ଟିନେଜର ଗୋଟେ ଲଭ୍ ଷ୍ଟୋରି। ଝିଅଟି ବୟସରେ ନାବାଳିକା, ପ୍ରେମିକର ବୟସ 28। ପ୍ରେମ ହେଲା ସିନା, ଘର ଲୋକେ ସ୍ୱୀକୃତି ଦେଲେନି। ଉଭୟଙ୍କୁ ଅଲଗା କରିବାକୁ ଧମକ ମିଳିଲା। ଶେଷରେ ନିଜ ଘର ଲୋକଙ୍କ ସାମ୍ନାରେ ନାବାଳିକା ଝିଅଟି ବିଷ ପିଇ ସୁଇସାଇଡ୍ କଲା। ସବୁ ସାରିଦେଲା, ଗୋଟିଏ ନାହିଁ ପାଇଁ ଜୀବନ ହାରିଲା। ଅପେକ୍ଷା କରିଥିଲେ ହୁଏତ ସ୍ଥିତି ବଦଳି ପାରିଥାନ୍ତା, ହେଲେ ତା ପାଖରେ ଧୈର୍ଯ୍ୟ ନଥିଲା। ଏ ଦୃଶ୍ୟ ହେଉଛି ସେହି ନାବାଳିକା ପ୍ରିୟଙ୍କାଙ୍କ ଘର। ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ତାଙ୍କ ପୁରା ପରିବାର। ଚେତା ହରାଇଛି ମା, ଯେତେ ହେଲେ ଝିଅ ମରିଛି ତାଙ୍କର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଫତେପୁର ଗାଁରେ। ଫତେପୁର ଗାଁର ପ୍ରହଲ୍ଲାଦଙ୍କ ନାବାଳିକା ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସେହି ଗାଁର ଭଗବାନ ଲେଙ୍କାଙ୍କ 28 ବର୍ଷର ପୁଅ ଆକାଶ ଲେଙ୍କା 2 ବର୍ଷ ହେବ ଭଲ ପାଇ ଆସୁଥିଲେ। ହେଲେ ପ୍ରିୟଙ୍କାଙ୍କ ପରିବାର ଲୋକେ ଏହି ଘଟଣା ଜାଣିପାରି ଯୁବକଙ୍କ ପରିବାର ଲୋକଙ୍କୁ ଡାକି ଏହି ବିଷୟରେ କହିବା ସହିତ ତାଙ୍କ ଝିଅ ପଛରେ ନ ପଡ଼ିବାକୁ ଯୁବକଙ୍କୁ ବାରଣ କରିଥିଲେ। ଏହି ବାରଣ ଟିକକ କାଳ ହେଲା। ଗତ 2 ତାରିଖ ସକାଳେ ଯୁବତୀ ଜଣକ ନିଜ ଘର ଲୋକଙ୍କ ସାମ୍ନାରେ ବିଷ ପିଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଖଇରା ମେଡିକାଲ ଓ ପରେ ଭଦ୍ରକ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଗଲା। ହେଲେ ଗତକାଲି ଅପରାହ୍ନରେ ଜୀବନକୁ ଅଲବିଦା କହିଲେ ପ୍ରିୟଙ୍କା। ଆଉ ଏବେ ତାଙ୍କ ପରିବାର ଲୋକେ ପ୍ରେମିକ ଆକାଶ ପାଇଁ ତାଙ୍କ ଝିଅର ମୃତ୍ୟୁ ହୋଇଥିବା ନେଇ ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀର ବାପାଙ୍କ ଅଭିଯୋଗ, ପ୍ରେମିକ ଆକାଶ ତାଙ୍କ ଝିଅକୁ ଏକ ବିଷ ଡବା ଦେଇଥିଲେ। ଏହି ବିଷ ପିଇଲେ କିଛି ହେବନି ବୋଲି କହିଥିଲେ। ବିଷ ପିଇବାର ଡରାଣ ଦେଖାଇ ପରିବାର ଲୋକଙ୍କୁ ମନାଇବାକୁ ଉପାୟ ବତାଇଥିଲେ, ହେଲେ ଉପାୟ କାଳେ ବୁମେରାଙ୍ଗ ପାଲଟିଲା, ଆଉ ସବୁ ସରିଗଲା। ମୋ ଝିଅ ଏଇ ଔପଦା କଲେଜରେ ପଢ଼ୁଥିଲା, +2ରେ। ଏ ଆକାଶ ଲେଙ୍କା ବୋଲି ଆମର ସେଇ ଫତେପୁରର ଭଗବାନ ଲେଙ୍କାଙ୍କ ପୁଅ, ଆଉ ତାକୁ ବାଟରେ ଅଟକେଇ ଏମିତି ମୁଁ ତୋତେ ଭଲ ପାଉଛି ବୋଲି କୁହେ। ସେ କଥା ବି ସେ ପ୍ରଥମେ ଯାଇକି ଆମ ଘର କହୁଥିଲା, ତାପରେ ଆମେ ଜାଣିକି ତା ଗାର୍ଡ଼ିଆନ୍ଙ୍କୁ ବି ଜଣେଇଥିଲୁ। ତା ଗାର୍ଡ଼ିଆନ୍ କହିଥିଲେ ତୁମେ ଏ ବାବଦରେ ବୁଝନି, ଆମେ କିଛି ସମାଧାନ କରିଦେବୁ। ତା 2 ଦିନ ପରେ ପୁଣି ହେଉଛି ଝିଅର ଆମେ ଖବର ପାଇଲୁ, ପୁଣି ତାଙ୍କ ଘରକୁ ବି ଯାଇଥିଲୁ। ତାପରେ ମୁଁ ଯାଇଥିଲି ବିଲକୁ, ବିଲକୁ ଆସିଲା ବେଳକୁ ମୋ ସାନ ଝିଅ କହିଲା ଯେ ଦିଦି ହେଉଛି ବିଷ ଖାଇଦେଇଛି। ସେ ଆମେ ବି ଜାଣିଲୁ ଆମ ଘରେ ବିଷ ନଥିଲା, ଆମେ ମେଡ଼ିକାଲ ନେଇଗଲୁ। ଆଉ ତାପରେ ଝିଅ ଟିକିଏ ଯେତେବେଳେ ସୁସ୍ଥ ଆସିଲା, ପଚାରିଲୁ କେଉଁଠୁ ମା ବିଷ ଆଣିଲୁ, ନା ମୋତେ ସେଇ ତା ନାଁ ହେଉଛି କାଳିଆ ଲେଙ୍କା, ସେ କାଳିଆ ଲେଙ୍କା ମୋତେ ଦେଇଥିଲା ବିଷ, କହିଲେ ନେଇଯା, ତୁ ଏଇଟା ତୋ ବାପା ମୋତେ କେହି ଧମକେଇବୁ, ଏ ବିଷରେ କେହି ମରୁଥିଲି। ଆଉ ତାପରେ ସେ ରାଜି ହେଲେ, ଆମେ ହେଉଛି ବାହା ବାପା, ଏଇ କଥା। ତାପରେ ମୋ ଝିଅ ଡେଥ ହେଲା। ପ୍ରିୟଙ୍କା ଔପଦା କଲେଜର ଯୁକ୍ତ 2 କଳାରେ 2ୟ ବର୍ଷର ଛାତ୍ରୀ ଥିଲେ। ସେ 2 ବର୍ଷ ହେବ କଲେଜ ଯିବାଠାରୁ ସେହି ଗାଁର ଯୁବକ ଆକାଶ ପ୍ରତ୍ୟେକ ଦିନ ରାସ୍ତାରେ ଝିଅକୁ ଅଟକାଇ ହଇରାଣ ହରକତ କରୁଥିବା ମୃତକାଙ୍କ ମା ପ୍ରୀତିପ୍ରଜ୍ଞା ଅଭିଯୋଗ କରିଛନ୍ତି। ତାଙ୍କ ପରିବାରକୁ ଡାକି ବୁଝେଇନୁ, ଢେର ବୁଝେଇନୁ, ବୁଝା କରି ନା ଆମ ପୁଅ ଆଉ ହଇରାଣ କରିବନି। ଦିନେ ଏମିତି ହଁ, ସେ ଦିନେ ସେ ଝିଅଟା କତି ଫୋନ୍ କରିଛି, ମୁଁ ସେ ଫୋନ୍ ତାକୁ ମୋ ହାତରେ ପଡ଼ିଗଲା। ପଡ଼ିଲେ ମୁଁ ଆଣିକି ଧରିକି ମୁନି ବେ କାଳିଆ, ତୁ 17 ଟୁଇଙ୍କିଲି ଭଲ ପାଉଛୁ ନା, କହିଲା ହଁ। ମୁଁ ତ ବା ହେବୁ ନା, କହିଲା ହଁ। ମୁଁ ତାର ତ ବୟସ ହେଇନି, ତାର ତ ଏଇ 16 ବର୍ଷ 17 ବର୍ଷ ଆରମ୍ଭ, ଆଉ ତୁ କେମିତି ତାକୁ ବାହା ହେଇପାରିବୁ, କାରଣ ସେଇ ଛୁଆ ସେଇ ପିଲାଟା ପାଇଁ ସେ ବିଷ ଖାଇଦେଲା। ମୁଁ ଚାହୁଁଛି ମୋ ଛୁଆ ତ ଚାଲିଗଲେ, ମୋର ତ ଆଉ କେହି ନାହାନ୍ତି, ମୋର ତ ଗୋଟିଏ ବୋଲେ ବଡ଼ ଛୁଆ ତାକୁ ଭରସା କରିଥିଲି, ଆଉ ଗୋଟେ ଯଦି ଛୁଆ ମୋର ଲୁଗା ଛୁଆ। ସେ ଝିଅକୁ ସେଦିନ ସିଏ ଫୋନ୍ ଫାନ୍ ଗଣେଶ ପୂଜା ଦିନ ତାକୁ ଫୋନ୍ କରିକି କହିଲା, ଫୋନ୍ କରୁଥିଲା ସିଏ ତାକୁ, ମୁଁ କହିନି ତୁ କାହା ପାଖକୁ ଫୋନ୍ କରୁଛୁ, ସେ ସବୁଦିନ ଡିଲିଟ୍ କରିଦିଏ। ସେଦିନ କିନ୍ତୁ ତାକୁ ଆମେ ଘେରି ଯାଇକି ତା ମୋବାଇଲ୍ଟାକୁ ସେ ଦେଉଥିଲା, ତାକୁ ଆମେ ଛଡ଼େଇଲେ। ଛଡ଼େଇଲା ପରେ ଆମେ ତା ନମ୍ବରଟାକୁ ଦେଖିଲେ ଯେ ସେଇ ଛୁଆ ସେ ନମ୍ବର। ତାପରେ ହେଉଛି ମୁଁ କହିନି ତୁ କାହିଁକି ବାରମ୍ବାର ମନା କଲା ପରେ କାହିଁ ତୁ ତା ସାଙ୍ଗରେ କଥା ହେଉଛୁ ନା, ମୁଁ କଥା ଆମେ। ମୃତ ନାବାଳିକା ଛାତ୍ରୀର ପରିବାର ଲୋକଙ୍କ ଅଭିଯୋଗ ଶୁଣି ଔପଦା ପୋଲିସ କେବେ ସମ୍ପୃକ୍ତ ଯୁବକଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।